ଅନୁଭୂତି ତାଙ୍କ ସହିତ ତ କାମ ନୁହଁ, ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ବା ଦଳର ନେତା ଥିଲାବେଳେ ଜନତା ପାର୍ଟି ଅଫିସ୍ ହଉ ଏଇସବୁ ଆମେ ଯାଇକି ସାମ୍ବାଦିକତା ହିସାବରେ ଯାହା ପଚାରିବା କଥା କରୁଥିଲୁ। ଥରେ ଏମିତି ମହିଳା ଏଇ ଯେଉଁ ପଞ୍ଚାୟତରାଜ କଥା କୁହାଯାଉଛି ବା ତାଙ୍କର ମହିଳାମାନଙ୍କୁ ଯେଉଁ ପାୱାର ଦେବା, ପୋଲିସ ପାୱାର ଦେବା, ଏଇଭଳିଆ ପ୍ରସଙ୍ଗ ସବୁ ସେବେ ସବୁ ଆମେ ଲେଖିଲା ବେଳକୁ ଆମକୁ ଲାଗୁଥିଲା ଇଏ ଗୋଟେ ହଠାତ୍ ଗୋଟେ ଏମିତି କହିଦେଲେ କ'ଣ ହେଇଯିବ, ହେଇ କିଛି ହେବନି ଏଇଭଳିଆ ଲାଗୁଥିଲା। କୁଆଡ଼ୁ ବୁଲି ବୁଲିକି ଆସିଲେ କ'ଣ କହିଲେ ଯେ ହଠାତ୍ କହିଲେ ମହୁଆ ଫୁଲ ରେଟ୍ ଧରିକି ଦ୍ୱିଗୁଣ ବଢ଼େଇଦେଲେ। ମୋର ମନେ ଅଛି ସେବେ ଆମେ ପଚାରିଲୁ ଆଜ୍ଞା ଏତେ ବଢ଼େଇଦେଲେ ଯେଉଁ ପଇସା କେଉଁଠୁ, ସେଠୁ କହିଲେ ସେ ଯିଏ ତୋଳୁଛି ଯେଉଁ ସ୍ତ୍ରୀ ଲୋକ, ମୁଁ ଯାଇଥିଲି ଅମୁକ ଜାଗାକୁ, ସେଠି ସେ ସ୍ତ୍ରୀ ଲୋକ ଦେଖିଲି ସେମାନେ ସବୁ ଏତେ ଗରିବ ଯେ ତାଙ୍କୁ ସେ ତୋଳୁଛନ୍ତି ତାଙ୍କୁ କେତେ ପଇସା ଆମେ ଦେଉଛୁ, ସେଟା ବଢ଼େଇଦେଲି। ଆମେ କହିଲୁ ଆଜ୍ଞା ପଡ଼ୋଶୀ ମଧ୍ୟପ୍ରଦେଶରେ ରେଟ୍ କମ୍ ଅଛି, ଏଠି ଅଧିକା କରିଦେବେ କିଣିବ କିଏ, କିଛି କହିଲେନି। ହଁ ଲୋକ ପାଇବା ଦରକାର। ମୋର ମନେ ଅଛି ତାପରେ ଥରେ ସେଇ ସେକ୍ରେଟେରିଏଟ୍ରେ ଦେଖିଲେ କହିଲେ କ'ଣ ମୋବା କ'ଣ ହେଲା, ଲସ୍ ହେବ ଫରେଷ୍ଟ କର୍ପୋରେସନ୍ର, ଭେରି ନନ୍ସେନ୍ସ ଲସ୍ ହେବ। ଆଉ ସେଇଥରକ ସେବେ ହରିଶ ବକ୍ସିପାତ୍ର ଥାନ୍ତି ଫରେଷ୍ଟ ମନ୍ତ୍ରୀ, ଆମେ ତାଙ୍କ ପାଖରେ ବି କଥା ହେଉଥିଲୁ, ସିଏ ବି କହିଲେ ହେ ବଡ଼ ଅସୁବିଧା ହେବ, ୱେର୍ ହାଉସ୍ରେ ଗୁଡ଼ାଏ ମହା ଫୁଲ ପଡ଼ିଛି, ବେପାରୀ ଆସି ନେଉନାହାନ୍ତି କାହିଁକିନା ମଧ୍ୟପ୍ରଦେଶରେ କମ୍ ରେଟ୍ ଅଛି, ଆଉ ପଚିଯିବ ସେ ଜିନିଷ ବେଶୀ ଦିନ ରହିବନି। ଏଇ ହିସାବରେ ଗୋଟେ 40 କୋଟି ଟଙ୍କା ଲସ୍ ହେଲା, ସେଇ କଥାକୁ ନେଇକି ଲସ୍ ହେବ, ଲସ୍ ହେବ ବେକାରିଆ କଥା, ବେଦ ପ୍ରକାଶ ହେଲା ଥାନ୍ତି ଫାଇନାନ୍ସ ମିନିଷ୍ଟର, ସିଏ ବି ବିଜୟଙ୍କୁ ପାଖରେ ନାଇଁ ନାଇଁ ସାର୍ ଏମାନେ କ'ଣ କିଛି ହେବନି ଠିକ୍ ହେବ ହେବ, କିନ୍ତୁ ଲସ୍ ହେଲା। ଲସ୍ ହେଲା ପରେ ଡାକିକି କହିଲେ ୟୁ ଆର୍ ରାଇଟ୍, ବୁଝିହେଲା ଯେ ସେ ସେବେ ଆମେ ଯେଉଁ କହୁଥିଲୁ ଲସ୍ ହେବ ସେବେ ଭାଇଙ୍କିରି ଉଡ଼େଇଦେଲେ ଯେ ଲୋକ କେମିତି ଅଧିକା ପଇସା ପାଆନ୍ତୁ, ଯିଏ ତୋଳୁଛି ସେ କେମିତି ଅଧିକା ପଇସା ପାଆନ୍ତୁ, ସେ ଇଣ୍ଟେନସନ୍ଟା ବହୁତ ଭଲ ଥିଲା, କିନ୍ତୁ ଯେଉଁ ତୋଳିକି ରହିଗଲା ୱେର୍ ହାଉସ୍ରେ ବିକ୍ରି ହେଲାନି ସେଇଟା ଲସ୍ ହେଲା, ଆମେ ସେଇଟା କହିଲା ବେଳକୁ ଉଡ଼େଇଦେଲେ। କିନ୍ତୁ ତାପରେ ଯେବେ ଜାଣିଲେ କି ବାହାରିଲା ଯେ ହଁ 17-40 କୋଟି ଟଙ୍କା ଲସ୍ ହେଲା, ନିଜେ ତାଙ୍କ ଡେକେ ତୁମେ ଯାହା କହୁଥିଲ ଠିକ୍ ସେଇଆ ହେଲା, ବେଦବାବୁ ଫାଇନାନ୍ସ ମିନିଷ୍ଟର ଥାଇକି ବେଦବାବୁ ବି ମନା କରୁଥିଲେ, ଏଇଭଳି ତାଙ୍କର ସବୁ ଗୁଡ଼ାଏ ମାନେ ସେ ମାନୁଥିଲେ ଯେଉଁଟା, କିନ୍ତୁ ଉଦ୍ଦେଶ୍ୟ ତାଙ୍କର ଥିଲା ଯେ ଲୋକ କେମିତି ପାଆନ୍ତି। ସେମିତି ମିନିମମ୍ ୱେଜ୍ ବଢ଼େଇଦେଲେ ହଠାତ୍ 11ରୁ ଗୋଟାଏ ଷ୍ଟ୍ରୋକ୍ରେ ବଢ଼େଇଦେଲେ 22 ବତିକି, ସମସ୍ତେ କହିଲେ ନାଇଁ ନାଇଁ ଏଇଟା ଭୁଲ ହେଇଗଲା, ଏତେ ଗୁଡ଼ା ପଇସା ବଢ଼େଇବା କ'ଣ ଦରକାର ଥିଲା, ଯେତେବେଳେ ସେ ଘୋଷଣା କରିଦେଲେ, କିନ୍ତୁ ଲୋକ ପାଇବେ ବୋଲି ସେ କଲେ ସେ ଜିନିଷ। ସେ ଗୁଡ଼ାଏ ଷ୍ଟେପ୍ସ ଡେରିଂ ମାନେ ଲୋକ ସାଧାରଣ ଲୋକ ସ୍ତ୍ରୀ ଲୋକ ଏମାନେ କେମିତି ଉପକୃତ ହେବେ ସେଇଟା ତାଙ୍କ ମୁଣ୍ଡରେ ପ୍ରଥମ ଚିନ୍ତା ସେ ଆସେ, ସେଇଟା ମନକୁ ସେ ସେଇଟା କହିଦିଅନ୍ତି ବା କରିଦିଅନ୍ତି, ସେଇଭଳି ଟାଇପ୍ର ଲୋକ ଥିଲେ। ନ୍ୟାସନାଲ୍ ପଲିଟିକ୍ସରେ ବି ଯେହେତୁ ସେ ଗୋଟେ ଫିଗର୍ ଥିଲେ, ତାଙ୍କ ମାନେ ପ୍ରଧାନମନ୍ତ୍ରୀ କିଏ ହେବ କ'ଣ ହେବ ଦେବଗଡ଼ା ଟାଇମ୍ରେ ସବୁ ଯାହା ବି ହେଲେ ଓଡ଼ିଶା ଭବନରେ ହେଉଥିଲା, ବିଜୟ ବସୁଥିଲେ, ବିପି ସିଂ ସବୁ ସମସ୍ତଙ୍କ ସହ ନାଁ ଧରି କଥାବାର୍ତ୍ତା ହୁଅନ୍ତି। ନ୍ୟାସନାଲ୍ ଇସ୍ୟୁ ଉପରେ ବି ସିଏ କହନ୍ତି, ଆଉ ସିଏ ଯାହା କହନ୍ତି ଯେଉଁଟା ଖବରକାଗଜରେ ଆମେ ଲେଖୁ ତା'ର ଗୋଟେ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଥିଲା।